ବନଜା ମ୍ୟାଡ଼ାମ ଯେଉଁ କଥା ଆସୁଛି ଯେ କ୍ରାଇମବ୍ରାଞ୍ଚ ଯେଉଁ ଫାଇନାଲ ରିପୋର୍ଟ ଦେଇଛି ସେଠି କହୁଛି ଯେ ଏଇଟା ଗୋଟେ ସୁଇସାଇଡ୍ କେସ୍ ବୋଲି, ଆପଣଙ୍କୁ କାହିଁକି ଲାଗିଲା ଇଏ ହତ୍ୟା, ଆଉ ଯଦି ହତ୍ୟା ଏହା ପଛର କାରଣ କ'ଣ ହେଇପାରେ? ମ୍ୟାଡ଼ାମ ଦେଖନ୍ତୁ, ଏ ତ ପୁରାପୁରି ଏକ ହତ୍ୟା ଘଟଣା, ଆଉ କ୍ରାଇମବ୍ରାଞ୍ଚ ତ ଇନଭେଷ୍ଟିଗେସନ୍ କରିଥିଲେ କେଉଁ ଗୋଟେ କହିଥାନ୍ତେ, ସେ ତ ଇନଭେଷ୍ଟିଗେସନ୍ କିଛି ହିଁ କରିନାହାନ୍ତି, ତାଙ୍କ ପାଖରେ ପ୍ରୁଫ୍ ବୋଲି କିଛି ନାହିଁ, ଇନଭେଷ୍ଟିଗେସନ୍ର ଷ୍ଟେଟମେଣ୍ଟ କିଛି ନାହିଁ, ଯେଉଁମାନଙ୍କୁ ଆମେ ଏକ୍ୟୁଜ୍ଡ ବୋଲି କହିଥିଲୁ ସେମାନଙ୍କର ସେ ଏକୁ ଜେରା ତ ଦୂରର କଥା, ସେମାନଙ୍କୁ ପଚାରି ବି ନାହାନ୍ତି, ଆମେ ଯେଉଁମାନଙ୍କୁ ସାକ୍ଷୀ ବୋଲି ଦେଇଛୁ ସେମାନଙ୍କୁ ବି ପଚାରିନାହାନ୍ତି, ତ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରିଛନ୍ତି କେଉଁଠି ଯେ ସେ ରିପୋର୍ଟ ଦେବେ? ଖାଲି ହାଇକୋର୍ଟର ପ୍ରେସରରେ ଆସିକି ହାଇକୋର୍ଟ ଯେତେବେଳେ କହିଦେଲେ ଯେ ଏଇ ଆପଣ ଇନଭେଷ୍ଟିଗେସନ୍ କୌଣସି ପ୍ରକାର ହୋଇନାହିଁ ଆଉ ଆପଣ ବି କରୁନାହାନ୍ତି, ଯେହେତୁ ତାପରେ ମୁଁ ଏଇ କେସ୍ ଯଦି ଆପଣ CBI କ୍ରାଇମବ୍ରାଞ୍ଚ ଯଦି ଏଇ ଇନକ୍ୱାରି କରିବେନି ତାହେଲେ ତ ମୁଁ CBIକୁ ଏଇ କେସ୍ ଦେଇଦେବି ବୋଲି ହାଇକୋର୍ଟ ଯେତେବେଳେ ଅର୍ଡ଼ର କଲେ, ସେମାନେ ବାଧ୍ୟ ବାଧକତାରେ ଖାଲି ଏକ୍ୟୁଜ୍ଡମାନଙ୍କୁ ବଞ୍ଚାଇବା ପାଇଁ, ଜଣେ IAS ଅଫିସରକୁ ବଞ୍ଚାଇବା ପାଇଁ, ତ IAS IPS ମିଳିମିଶିକି ହିଁ ଏଇ ଗୋଟେ ତରବରିଆ ଭାବରେ ଗୋଟେ ଫାଇନାଲ ରିପୋର୍ଟ ଦେଇଦେଇଛନ୍ତି, ଯେଉଁଥିରେ ସେମାନେ ଇନଭେଷ୍ଟିଗେସନ୍ର କିଛି ବି କରିନାହାନ୍ତି, ଖାଲି ବଞ୍ଚାଇବାକୁ ଏକ୍ୟୁଜ୍ଡମାନଙ୍କୁ ବଞ୍ଚାଇବାକୁ ଆଉ ଯେ ଏଇ କେସ୍କୁ ଦବାଇବାକୁ ହିଁ ଗୋଟେ ରିପୋର୍ଟ ଦେଇଛନ୍ତି, ଯାହାକୁ ଗୋଟେ ସେ ଯେଉଁ କୋର୍ଟରେ ପ୍ରୋଡ୍ୟୁସ୍ କଲେ ସେମାନେ ସାଙ୍ଗେ ସାଙ୍ଗେ ଜାଣିଦେଲେ ଯେ ଏଇଟା ଇନଭେଷ୍ଟିଗେସନ୍ କୌଣସି ପ୍ରକାର ହୋଇନାହିଁ, ତେଣୁ ତାପରେ କୋର୍ଟରୁ ବାଧ୍ୟ ହୋଇକି ଏଇ କେସ୍କୁ ନିଜେ କଗ୍ନିଜାନ୍ସ ନେଇକି ତା'ର ହିୟରିଂ ଆରମ୍ଭ କରିଛନ୍ତି, ତ ପୋଲିସଟା ଇନଭେଷ୍ଟିଗେସନ୍ କୌଣସି ପ୍ରକାର କରିନାହିଁ, ତ ତା'ର ରିପୋର୍ଟ ତ ପୁରାପୁରି ମିଛ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋ। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡିବ, ଘରେ ଆପଣଙ୍କ ପରିବାର ସହିତ, କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ ସୋମବାରରୁ ଶନିବାର ରାତି 11:30।